ଆଲୋକ ଶ୍ଲେଷଣର ଏଇଟା ହେଉଛି ଆଲୋକ ପ୍ରକ୍ରିୟା। ଆଲୋକ ପ୍ରକ୍ରିୟାରେ ଆମର କ'ଣ କ'ଣ ଆବଶ୍ୟକ ହେଉଛି, କେଉଁ କେଉଁ କାରକ ଆବଶ୍ୟକ କରୁଛି ସବୁଜ ଉଦ୍ଭିଦ? ଗୋଟେ ହେଉଛି ଆଲୋକ, ଜଳ, କ୍ଲୋରୋଫିଲ୍। ତୁମର ସୂର୍ଯ୍ୟାଲୋକ, ଜଳ ମାଟିରୁ ନେବ, କ୍ଲୋରୋଫିଲ୍ ସବୁଜ ଉଦ୍ଭିଦର ପତ୍ରରେ ଥାଏ। ଆଲୋକ ଶ୍ଲେଷଣର ଆଲୋକ ପ୍ରକ୍ରିୟାର ଶେଷ ଉତ୍ପାଦ କ'ଣ କ'ଣ? ଶେଷ ଉତ୍ପାଦରେ ଆମର ଆସୁଛି NADPH, ATP। ଏ ଦୁଇଟା ହେଉଛି ଆଲୋକ ଶ୍ଲେଷଣ ଶକ୍ତି, ଗୋଟେ ପ୍ରକାର ଶକ୍ତି। ଏବଂ O2 ଯେଉଁଟାକି ହେଉଛି ଅମ୍ଳଜାନ ଗ୍ୟାସ୍, ଯେଉଁଟାକି ବାୟୁମଣ୍ଡଳକୁ ସ୍ତୋମ ଦେଇକି ନିର୍ଗତ ହେବ। ଇଏ ହେଉଛି ତିନିଟା ଯାକ ହେଉଛି ଆଲୋକ ଶ୍ଲେଷଣର ଶେଷ ଉତ୍ପାଦ। ଅମ୍ଳଜାନ ବାୟୁମଣ୍ଡଳକୁ ପଳେଇବ, ଏଇ ଯେଉଁ ଦୁଇଟା ଯାକ ଆସିଲା NADPH ଆଉ ATP, ଇଏ ଅନ୍ଧକାର ପ୍ରକ୍ରିୟା ଦରକାର ହେବ, ଇଏ ଆଲୋକ ଶ୍ଲେଷଣ ଶକ୍ତି ହିସାବରେ। ତାପରେ ଦେଖିବା ନେକ୍ସଟ କ'ଣ କ'ଣ ମନେ ରଖିବା ଆମେ। ଦେଖ, କ୍ଲୋରୋଫିଲ୍ ଅଣୁ ବିଷୟରେ ଜାଣିବା। କ୍ଲୋରୋଫିଲ୍ ଅଣୁ ମନେ ରଖିବା, ଏଇଟା ନିହାତି ଦରକାର। କ୍ଲୋରୋଫିଲ୍ ଅଣୁ, କ୍ଲୋରୋଫିଲ୍ ଅଣୁରେ ଦେଖ ଗୋଟେ PS1 ଅଛି ଆଉ ଗୋଟେ PS2 ଅଛି। ଏଇଟା ହେଉଛି PS1, ଏଇଟା ହେଉଛି PS2। 1, ଏଇଟା ହେଉଛି 2। PS1 କହିଲେ କ'ଣ? ଫଟୋ ସିଷ୍ଟମ୍ 1। ତାମାନେ ଏଠି ପ୍ରଥମେ ଏଇ କ୍ଲୋରୋଫିଲ୍ ଅଣୁ PS1 ଗୋଟେ କ୍ଲୋରୋଫିଲ୍ ଅଣୁ, ଯେଉଁଟାକି ହେଉଛି ଗୋଟେ ସ୍ୱତନ୍ତ୍ର ପ୍ରକାର କ୍ଲୋରୋଫିଲ୍ ଅଣୁ, ଯେଉଁଟାକି ହଳ ହେଇକି ଥାଏ। ସିଏ କ'ଣ କରେ? ପ୍ରଥମେ ଆଲୋକ ପ୍ରକ୍ରିୟାର ପ୍ରଥମ ପର୍ଯ୍ୟାୟରେ ସେ ଆଲୋକ ଶକ୍ତିକୁ ଗ୍ରହଣ କରେ। ତେଣୁ ତା ନାଁ ହେଉଛି PS1 ଏବଂ ତା ନାଁ ଦିଆହେଇଛି କ'ଣ? P700। P700 କାହିଁକି ଦିଆହେଇଛି ନା ସୂର୍ଯ୍ୟଙ୍କ ଆଲୋକର ତରଙ୍ଗର ଦୈର୍ଘ୍ୟ 700 ନାନୋମିଟର ପର୍ଯ୍ୟନ୍ତ ଇଏ ଗ୍ରହଣ କରିପାରିବ। ଆଲୋକର ତରଙ୍ଗର ଦୈର୍ଘ୍ୟ 700 ନାନୋମିଟର ହେଲେ ଇଏ ତାକୁ ନାନୋମିଟର ପର୍ଯ୍ୟନ୍ତ ଇଏ ଗ୍ରହଣ କରିପାରିବ। 700 ନାନୋମିଟର ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଆଲୋକକୁ ଗ୍ରହଣ କରିବାର କାପାସିଟି କାହା ପାଖରେ ଅଛି? ସମର୍ଥ କାହା, ସକ୍ଷମ କାହା ପାଖରେ ଅଛି ନା ଇଏ ହେଉଛି PS1। PS2 ସେମିତି, PS2 ତୁମର କ'ଣ ନା 680 ନାନୋମିଟର ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଆଲୋକ ଗ୍ରହଣ କରିପାରିବ। ତେଣୁ ତା ନାଁ P680 ହେଇଛି। PS1କୁ P700, PS2କୁ P600 ବୋଲି କୁହାଯାଇଛି। PS2 କ'ଣ ନା ଇଏ ଦ୍ୱିତୀୟ ପର୍ଯ୍ୟାୟରେ ସୂର୍ଯ୍ୟଙ୍କ ଠାରୁ ଆଲୋକରୁ ଶକ୍ତି ଗ୍ରହଣ କରିବ। ସେଥିପାଇଁ ତ ଫଟୋ ସିଷ୍ଟମ୍ 2 ତାକୁ କୁହାଯାଇଛି, ଆକୁ ସେଥିପାଇଁ କୁହାଯାଇଛି ଫଟୋ ସିଷ୍ଟମ୍ 1, ବୁଝିଲେ ନା? ତାପରେ ଆମେ ଦେଖିବା କ'ଣ? ଆଲୋକ ପ୍ରତିକ୍ରିୟା କେନ୍ଦ୍ର। ଆଲୋକ ପ୍ରତିକ୍ରିୟା କେନ୍ଦ୍ର ହେଉଛି ଏଇଟା, ଏଇ ଯେଉଁ ଅଂଶଟା, ଏଇ ଅଂଶଟା ହେଉଛି ତୁମର ଆଲୋକ ପ୍ରତିକ୍ରିୟା କେନ୍ଦ୍ର, ଯେଉଁଟାକି ଫଟୋ ସିଷ୍ଟମ୍ 1ର। ତାପରେ ବାହକ ଅଣୁ। ବାହକ ଅଣୁ କେଉଁଟା ନା ଏଇ ତୁମର ଯେଉଁ ଫଟୋ ସିଷ୍ଟମ୍ 1ରୁ ଯେଉଁ ଇଲେକ୍ଟ୍ରନ୍ ବାହାରିବ, ତାକୁ ବହନ କରିକି କିଏ ନେବ? ଏଇଠି ଗୋଟେ ବାହକ ଅଣୁ ଅଛି, ତାକୁ ବହନ କରିକି ଇଲେକ୍ଟ୍ରନ୍ଟାକୁ ନେବ। କେଉଁଠିକି ନେବ ନା ଗ୍ରାହକ ଅଣୁ ପାଖକୁ। ଗ୍ରାହକ ଅଣୁ କିଏ ନା ଗ୍ରାହକ ଅଣୁ ଇଏ NADPH। ଗ୍ରାହକ ଅଣୁ ହେଲା କିଏ? NADP, ସରି, ଗ୍ରାହକ ଅଣୁ କିଏ ନା ଗ୍ରାହକ ଅଣୁ ହେଉଛି ଆମର NADP, ଯେଉଁଟାକି ହେଉଛି ଜାରିତ ଅବସ୍ଥାରେ ଥାଏ NADP, NADP plus. ତେଣୁ ସିଏ ଇଲେକ୍ଟ୍ରନ୍କୁ ଗ୍ରହଣ କରିବ। ଗ୍ରହଣ କଲେ କ'ଣ ହେଇଯିବ ନା ସେ ବିଜାରିତ ହେଇଯିବ। ବିଜାରିତ ହେଇକି NADPH ହେଇଯିବ, ଉଚ୍ଚ ଶକ୍ତି ସମ୍ପନ୍ନ ହେଇଯିବ। NADP ପ୍ଲସ୍ଟା ନିମ୍ନ ଶକ୍ତି ସମ୍ପନ୍ନ, NADPH ହେଇଯିବ ବିଜାରିତ। ଏଇଟାକୁ ଆମେ ମନେ ରଖିବାକୁ ପଡ଼ିବ। ଆଉ କ'ଣ ହେବ? ADPରୁ ATP ସୃଷ୍ଟି ହେବ। ADP ହେଲା ଏଡିନୋସାଇନ୍ ଡାଇଫସ୍ଫେଟ୍, ଗୋଟେ ନିମ୍ନ ଶକ୍ତି ସମ୍ପନ୍ନ। ଏଇଟା ATP ଗୋଟେ ଉଚ୍ଚ ଶକ୍ତି ସମ୍ପନ୍ନ ଅଣୁରେ ପରିଣତ ହେଇଯିବ। ଏଇ ଜିନିଷ ଗୁଡ଼ାକୁ ଆମେ ନିହାତି ମନେ ରଖିବାକୁ ପଡ଼ିବ। ତାପରେ ଦେଖିବା ଇଏ ଆମର ବହିରେ ଯେଉଁ ଚିତ୍ର ଅଛି। ଦେଖ, ମୁଁ ଯେଉଁଟା କହୁଥିଲି, ତୁମର ବହି ଚିତ୍ର ଅନୁସାରେ ଇଏ ଫଟୋ ସିଷ୍ଟମ୍ 1, ଫଟୋ ସିଷ୍ଟମ୍ 1। ଏଇଠି ବହିର ଚିତ୍ର ଅନୁସାରେ ଯେଉଁ ଚିତ୍ର ଆମର ରହିଛି, ବହିର ଚିତ୍ର ଅନୁସାରେ ଇଏ ହେଲା ଫଟୋ ସିଷ୍ଟମ୍ 1, ଇଏ ହେଲା ଫଟୋ ସିଷ୍ଟମ୍ 2। ଏଠି ଏଗୁଡ଼ା ସବୁ ବାହକ ଅଣୁ ଅଛି, ବୁଝିପାରୁଛି ନାଇଁ? ବାହକ ଅଣୁ ମାନେ ସବୁ ଇଲେକ୍ଟ୍ରନ୍ ନିଅନ୍ତି। ଏଠି ତୁମର ଦେଖ, ଏଇଠି ଯେଉଁ କହିଲି NAD NAD NADPH ହେଉଛି, ତାପରେ ADP ATP ହେଉଛି। ଏଠି ଆଲୋକ ପ୍ରଥମେ ଗ୍ରହଣ କରୁଛି, ବୁଝିଲେ? ଏଠି ଫଟୋ ସିଷ୍ଟମ୍ 1ରୁ ଇଲେକ୍ଟ୍ରନ୍ ଏଠି ବାହାରୁଛି ପ୍ରତିକ୍ରିୟା କେନ୍ଦ୍ରରୁ ତାର, ବୁଝିଲେ? ଏସବୁ ଜିନିଷ ଅଛି, ଯାହା ଯାହା ସବୁ ଆମର ବହିରେ ଲେଖା ଅଛି, ତା ବିଷୟରେ ଆମେ ଡିଟେଲ୍ସ ପଢ଼ିବୁ। ତାପରେ ଦେଖ ଆମର କ'ଣ ହୁଏ। ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଦୃଶ୍ୟମାନ ଆଲୋକ ଉପସ୍ଥିତିରେ ଥାଇଲାକଏଡ଼ ଝିଲ୍ଲିରେ, ଇଏ ହେଉଛି ଥାଇଲାକଏଡ଼ ଝିଲ୍ଲି, ବୁଝିପାରୁଛି ନା? କ'ଣ ଥାଇଲାକଏଡ଼ ଝିଲ୍ଲି? ଥାଇଲାକଏଡ଼ ଝିଲ୍ଲିର ଦେଖ, ଏଇଠି ହେଉଛି ସୂର୍ଯ୍ୟାଲୋକ ଯେଉଁ ଗୋଟେ ପଡ଼ୁଛି ତୁମର ଥାଇଲାକଏଡ଼ ଝିଲ୍ଲିରେ। ଏପଟା ହେଉଛି ତୁମର କ'ଣ? ଷ୍ଟ୍ରୋମା, ବୁଝିପାରୁଛନ୍ତି? ଥାଇଲାକଏଡ଼ ଝିଲ୍ଲିର ଏପଟଟା ହେଉଛି ଷ୍ଟ୍ରୋମା, ବୁଝିପାରୁଛନ୍ତି ନାଇଁ? ଦେଖ, ମୁଁ ଆଉ ଥରେ ଚିତ୍ରଟାକୁ ଦେଖେଇ ଦେଉଛି ସେପଟୁ। ଦେଖ, ଏଇଠି ତୁମର ଏଇଟା ହେଉଛି ଥାଇଲାକଏଡ଼ ଝିଲ୍ଲି। ମୁଁ ଦେଖେଇଛି ଥାଇଲାକଏଡ଼ ଝିଲ୍ଲି। ଥାଇଲାକଏଡ଼ ଝିଲ୍ଲିର ଏ ତଳ ଅଂଶ, ଏଇଟା ଉପର ଅଂଶ, ଏଇଟା ହେଉଛି ମଝି। ଏ ମଝିଟାକୁ କୁହାଯାଏ ଲ୍ୟୁମେନ୍, ବୁଝିପାରୁଛନ୍ତି? ତେଣୁ ଆଲୋକ ଦେଖ, ଏଇ ଚିତ୍ର, ବହିରେ ଯେଉଁ ଚିତ୍ର ଦେଇଛି, ଆଲୋକ ଯେଉଁପଟେ ପଡ଼ୁଛି ସେପଟ ଏଇ ଅଂଶଟାକୁ ସେ ଦେଖେଇଛି, ତଳ ଅଂଶଟାକୁ ସେ ଦେଖାଉଛି, ତଳପଟ ଅଂଶଟାକୁ। ଏଇ ତଳପଟ ଅଂଶଟାକୁ ଏଇ ଚିତ୍ରରେ ସେ ଦେଖାଉଛି। ତେଣୁ ଆଲୋକ ଏଇଠି ପଡ଼ୁଛି, ଏଇଠି ଏଇ ଜାଗାରେ, ଏଇ ଜାଗାରେ ଆଲୋକକୁ ଗ୍ରହଣ କରୁଛି। ତେଣୁ ଏଇ ଯେଉଁ ଜାଗାଟା ରହିଲା, ଏଇ ଜାଗାଟା ହେଲା ତାର ମଝି ଜାଗା, ଯେଉଁଟାକୁ କୁହାଯାଏ ଲ୍ୟୁମେନ୍। ଯେଉଁଟାକୁ କୁହାଯାଏ କ'ଣ? ଲ୍ୟୁମେନ୍। କିନ୍ତୁ ଏଇ ଚିତ୍ରରେ ଦେଖ, ଏଇଠି ଏଇ ଜାଗାଟା ହେଉଛି ଲ୍ୟୁମେନ୍, ତାର ମଝି ଅଂଶଟା, ବୁଝିପାରୁଛନ୍ତି ନାଇଁ? ଆଉ ଏଇ ଜାଗାଟା ହେଉଛି ଏଇଟା ତାର, ଏଇ ପଟଟା ହେଉଛି ଷ୍ଟ୍ରୋମା। ଏଇଠି ଏଇପଟେ ସେ ଆଲୋକ ଗ୍ରହଣ କରୁଛି। ଦେଖ, ଇଏ ହେଉଛି ଥାଇଲାକଏଡ୍ ଝିଲ୍ଲି। ଥାଇଲାକଏଡ୍ ଝିଲ୍ଲିରେ କ'ଣ ହୁଏ ନା, ଆମର ପ୍ରଥମ ଷ୍ଟେପ୍ ହେଲା ଆଲୋକ ପ୍ରକ୍ରିୟାର ଯେ ଦୃଶ୍ୟମାନ ଆଲୋକ ଉପସ୍ଥିତିରେ ଥାଇଲାକଏଡ୍ ଝିଲ୍ଲିରେ ଆଲୋକ ପ୍ରକ୍ରିୟା ସଂଗଠିତ ହୁଏ। ଦୃଶ୍ୟମାନ ଆଲୋକ ଉପସ୍ଥିତିରେ ଥାଇଲାକଏଡ୍ ଝିଲ୍ଲିରେ ସଂଗଠିତ ହେବ। ଏ ଏଇଟା ଦୁଇଟା ପର୍ଯ୍ୟାୟ ଦେଇକି ହୁଏ। ମୁଁ କହିଲି, ଗୋଟେ ହେଉଛି ଫଟୋ ସିଷ୍ଟମ୍ 1 ଆଉ ଗୋଟେ ଫଟୋ ସିଷ୍ଟମ୍ 2। ଦୁଇଟା ପର୍ଯ୍ୟାୟରେ ଏଇଟା ହେବ। ଦେଖ, ପ୍ରଥମ ପର୍ଯ୍ୟାୟରେ କ'ଣ ହେବ ନା, ତୁମର ଥାଇଲାକଏଡ୍ ଝିଲ୍ଲିରେ ଯେଉଁ ସଜ୍ଜିତ ହୋଇଥିବା କ୍ଲୋରୋଫିଲ୍ ଅଣୁ ଗୁଡ଼ିକର ସମଷ୍ଟି ଆଲୋକ ଶକ୍ତିକୁ ଗ୍ରହଣ କରିଥାନ୍ତି ଏବଂ ପ୍ରଥମେ ଆଲୋକ ଗ୍ରହଣ କରିଥିବା କ୍ଲୋରୋଫିଲ୍, ଯିଏ ପ୍ରଥମେ ଆଲୋକ ଗ୍ରହଣ କଲା, ଦେଖ, ଯିଏ ଯେଉଁ କ୍ଲୋରୋଫିଲ୍ ଅଣୁଟା ପ୍ରଥମେ, କେତେ ଗୁଡ଼ିଏ ଏଇ ଥାଇଲାକଏଡ୍ ଝିଲ୍ଲିରେ କେତେ ଗୁଡ଼ିଏ କ୍ଲୋରୋଫିଲ୍ ଅଣୁ ସଜ୍ଜିତ ହେଇକି ଅଛି, ଏଇଠି କେତେ ଗୁଡ଼ିଏ କ୍ଲୋରୋଫିଲ୍ ଅଣୁ ସଜ୍ଜିତ ହେଇକି ଅଛି। ତେଣୁ ଯିଏ ପ୍ରଥମେ ଗ୍ରହଣ କଲା, ଇଏ ପ୍ରଥମେ ଗ୍ରହଣ କରିବ। ଦେଖ, ଏଇଠି ତମ ଚିତ୍ରରେ ଇଏ ଏଇଠି ପ୍ରଥମେ ଗ୍ରହଣ କରିବ। ଯିଏ ପ୍ରଥମେ ଗ୍ରହଣ କଲା, ସେଠୁ କ'ଣ ହେବ ନା, ଇଲେକ୍ଟ୍ରନ୍ ଗୁଡ଼ା, ସେଠୁ କ'ଣ ହେବ, ଆଲୋକ ଶକ୍ତି ଗୋଟେ ଅଣୁରୁ ଆଉ ଗୋଟେ ଅଣୁ, ଗୋଟେ ଅଣୁରୁ ଆଉ ଗୋଟେ ଅଣୁ, ଗୋଟେ ଅଣୁରୁ ଆଉ ଗୋଟେ ଅଣୁ, ଏମିତି ସ୍ଥାନାନ୍ତରିତ ହେଇଥାଏ। ଆଲୋକ ଶକ୍ତି ସ୍ଥାନାନ୍ତରିତ ହେଇ ଶେଷରେ କେଉଁଠି ପହଞ୍ଚିବ ନା, କ୍ଲୋରୋଫିଲ୍ର ଆଲୋକ ପ୍ରତିକ୍ରିୟା କେନ୍ଦ୍ର। ଆଲୋକ ପ୍ରତିକ୍ରିୟା କେନ୍ଦ୍ର ଏଇଟା ଆଲୋକ ପ୍ରତିକ୍ରିୟା କେନ୍ଦ୍ରରେ ପହଞ୍ଚେ, ଯେଉଁଟାକୁ ଆମେ ପି 700 ବୋଲି କହୁଛେ। ଯେଉଁଟାକୁ ଆମେ କ'ଣ କହୁଛେ? ପି 700 ବା ଫଟୋ ସିଷ୍ଟମ୍ 1 ବୋଲି ତାକୁ କହୁଛେ। ସେଇଠି ପହଞ୍ଚିବ। ସେଇଠି ଯେତେବେଳେ ଆଲୋକ ଶକ୍ତି ପହଞ୍ଚିବ, ସେଠି କ'ଣ ହେଇଯିବ ନା, ତା ସେ ଫଟୋ ସିଷ୍ଟମ୍ 1ରୁ ଇଲେକ୍ଟ୍ରନ୍ ବାହାରିବ। ସେ ଉତ୍ତେଜିତ ହେବ। ଉତ୍ତେଜିତ ହେଇକି ସେଥିରୁ କ'ଣ ହେବ ବା ଉଦ୍ଦୀପିତ ହେବ। ଉଦ୍ଦୀପିତ ହେଇକି ଇଲେକ୍ଟ୍ରନ୍ ବାହାରିବ। ଇଲେକ୍ଟ୍ରନ୍ ବାହାରିଲେ ଇଲେକ୍ଟ୍ରନ୍ଟି ଏଇ ବାହକ ଅଣୁ ଦେଇକି, ବାହକ ଅଣୁ ଏଇଟା ଦେଖ, ଏଠି ଗୋଟେ ବାହକ ଅଣୁ ଅଛି। ଏଇ ବାହକ ଅଣୁ ଦେଇକି, ଏଇ ଇଲେକ୍ଟ୍ରନ୍ଟା ବାହକ ଅଣୁ ଦେଇକି କେଉଁଠିକି ପଳେଇ ଆସିବ ନା, ଏପଟେ ସୂର୍ଯ୍ୟଙ୍କ କିରଣ ପଡ଼ିଲା, ଏଠୁ ଇଲେକ୍ଟ୍ରନ୍ ଗଲା, ଏଠୁ କ'ଣ ଆଲୋକ ଶକ୍ତି ଗଲା, ଯାଇକି କ'ଣ ହେଲା ନା, ଫଟୋ ସିଷ୍ଟମ୍ 1ରେ, ଫଟୋ ସିଷ୍ଟମ୍ 1ର ଯେଉଁ କ୍ଲୋରୋଫିଲ୍, ତାକୁ ଉଦ୍ଦୀପିତ କଲା। ଉଦ୍ଦୀପିତ କଲା ଫଳରେ ଇଲେକ୍ଟ୍ରନ୍ ବାହାରିଲା। ଇଲେକ୍ଟ୍ରନ୍ଟା କ'ଣ ହେବ, ବାହକ ଅଣୁ ଦେଇକି ତୁମର କେଉଁଠିକି ଯିବ ନା, ବାହକ ଅଣୁ ଦେଇକି ସେ ଷ୍ଟ୍ରୋମା ଆଡ଼ିକି ଗତି କରିବ। ଦେଖ, ଏଇ ଚିତ୍ରରେ ଏପଟୁ ସୂର୍ଯ୍ୟ କିରଣ ପଡ଼ୁଛି, ଏଠି ଷ୍ଟ୍ରୋମା ଆଡ଼ିକି ଯାଇଛି। ଏ ଚିତ୍ରରେ ଏପଟେ ଷ୍ଟ୍ରୋମା, ତୁମ ବହିରେ ଏପଟା ହେଉଛି ଷ୍ଟ୍ରୋମା। ଷ୍ଟ୍ରୋମା ଆଡ଼ିକି ଗତି କରିବ। ଷ୍ଟ୍ରୋମା ଆଡ଼ିକି ଗତି କରିବ କିଏ ନା, ବାହକ ଅଣୁ ଦ୍ୱାରା ଇଲେକ୍ଟ୍ରନ୍। ଇଲେକ୍ଟ୍ରନ୍ ଗ୍ରହଣ କରିବ କିଏ ନା, ସେଠି ମୁଁ ତୁମକୁ କହିଛି ଯେ NADP plus ଅଛି, ଯେଉଁଟାକି ହେଉଛି ଜାରିତ ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସଫେଟ୍। ଇଏ ହେଉଛି ଜାରିତ। ତେଣୁ ଇଏ ଇଲେକ୍ଟ୍ରନ୍କୁ ଗ୍ରହଣ କରିବାର କାପାସିଟି ଆର ଅଛି, ବୁଝିବନି? ଇଏ ଇଲେକ୍ଟ୍ରନ୍କୁ ଗ୍ରହଣ କରିବ। ଇଲେକ୍ଟ୍ରନ୍କୁ ଗ୍ରହଣ କରିଦେଲେ କ'ଣ ହେବ? ଇଏ ବିଜାରିତ ହେବ। ବିଜାରିତ କେମିତି ହେବ ନା, NADPHରେ ପରିଣତ ହେଇଯିବ। କେଉଁଥିରେ ପରିଣତ ହେଇଯିବ? NADPHରେ ପରିଣତ ହେଇଯିବ। ଏଚ୍ କେଉଁଠୁ ଆସିଲା? ଏଚ୍ ଷ୍ଟ୍ରୋମାରେ ଅଛି ଅଲରେଡ଼ି। ତେଣୁ ଏଇ ଇଲେକ୍ଟ୍ରନ୍ଟାକୁ ସେ ଗ୍ରହଣ କରିକି କ'ଣ ହେବ? NADPHରେ ପରିଣତ ହେବ। ତାକୁ ବିଜାରିତ କୁହାଯାଏ। ଏଚ୍ ଯୋଗ ହେଲା ମାନେ ବିଜାରିତ। ତେଣୁ NADPH ହେଇଗଲା। NADP ପ୍ଲସ୍ଟା NADPHରେ ପରିଣତ ହେଇଗଲା, ଯେଉଁଟାକି ବିଜାରିତରେ ବର୍ତ୍ତମାନ ପରିଣତ ହେଇଗଲା। NADPH ଗୋଟେ ଉଚ୍ଚ ଶକ୍ତି ସମ୍ପନ୍ନ ବାହାରିଲା। ତାପରେ ଆସିବ ଦ୍ୱିତୀୟ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟରେ ତୁମର କ'ଣ ହେବ ନା, ଦ୍ୱିତୀୟ ପର୍ଯ୍ୟାୟରେ ଫଟୋ ସିଷ୍ଟମ୍ 2 କାମ କରିବ। ଦେଖ, ଫଟୋ ସିଷ୍ଟମ୍ 1ରେ ଯେଉଁ ପି 700 ଯେଉଁ କ୍ଲୋରୋଫିଲ୍ ଅଣୁ, ସେଥିରୁ ଯେତେବେଳେ ଇଲେକ୍ଟ୍ରନ୍ ପଳେଇଛି, ବୁଝିପାରୁଛ, ସେ ଅସ୍ଥିର ଅବସ୍ଥାରେ ଅଛି। ସେଠିକୁ କ'ଣ ହେବ ନା, ଫଟୋ ସିଷ୍ଟମ୍ 1, ତାପରେ ଫଟୋ ସିଷ୍ଟମ୍ 2 ତାପରେ କାମ କରିବ। ଫଟୋ ସିଷ୍ଟମ୍ 2 ମଧ୍ୟ ସେଇଭଳି ସୂର୍ଯ୍ୟଙ୍କ ଠାରୁ ଆଲୋକ ଗ୍ରହଣ କରିବ। ଏଠି ଏଇ ଚିତ୍ରରେ ଦେଖ, ଏଠି ଦେଖେଇଛି, ଆଲୋକ ଗ୍ରହଣ କରିଛି। ତେଣୁ ଆଲୋକ ଶକ୍ତି ଗ୍ରହଣ କଲା ପରେ ସେମିତି ଇଲେକ୍ଟ୍ରନ୍ ଦ୍ୱାରା ତୁମର ଶକ୍ତି ଆସି ଆସି ଆସି, ଏଇ ଯେଉଁ ସରି, କ୍ଲୋରୋଫିଲ୍ ଅଣୁ ଦ୍ୱାରା ଶକ୍ତି ଆସିକି କ'ଣ ହେବ ନା, ଫଟୋ ସିଷ୍ଟମ୍ 2ର ସେଣ୍ଟରରେ ସେମିତି ପହଞ୍ଚିବ। ଫଟୋ ସିଷ୍ଟମ୍ 2ରୁ ବର୍ତ୍ତମାନ ଇଲେକ୍ଟ୍ରନ୍ ବାହାରିବ। ଦ୍ୱିତୀୟ ପର୍ଯ୍ୟାୟରେ ଫଟୋ ସିଷ୍ଟମ୍ 2ରୁ ଇଲେକ୍ଟ୍ରନ୍ କ'ଣ ହେବ? ବାହାରିବ। ଫଟୋ ସିଷ୍ଟମ୍ 2ରୁ ଇଲେକ୍ଟ୍ରନ୍ ବାହାରିଲେ କ'ଣ ହେବ ନା, ଏଇ ଯେଉଁ ବା ପି 680ରୁ ଯେଉଁ ଇଲେକ୍ଟ୍ରନ୍ ବାହାରିବ, ସେ ଯେଉଁ ପି 1 ବା ପି ତୁମର PS1 ବା ପି 700ରୁ ଯେଉଁ ଇଲେକ୍ଟ୍ରନ୍ଟା ପଳେଇଛି, ସେଇ ଇଲେକ୍ଟ୍ରନ୍ର ଅଭାବକୁ ଇଏ ପୂରଣ କରିବ। କିଏ? ଇଏ ପୂରଣ କରିବ। ଦେଖ, ଏଇଠୁ ଯେଉଁ ଇଲେକ୍ଟ୍ରନ୍ ବାହାରୁଛି, ଏଇ ଇଲେକ୍ଟ୍ରନ୍ ଏମିତି ଗତି କରୁଛି। ଏଠି ଗୋଟେ ବାହକ ଅଣୁ ଅଛି, ଦେଖୁଛ? ଏଇଟା ବାହକ ଅଣୁ। ଏ ବାହକ ଅଣୁ ଦ୍ୱାରା ଯାଇକି କ'ଣ କରୁଛି? ଫଟୋ ସିଷ୍ଟମ୍ 1କୁ ଇଲେକ୍ଟ୍ରନ୍ ପଳାଉଛି। ବର୍ତ୍ତମାନ ଫଟୋ ସିଷ୍ଟମ୍ 2ରୁ ଯେତେବେଳେ ଫଟୋ ସିଷ୍ଟମ୍ 1କୁ ଇଲେକ୍ଟ୍ରନ୍ ପଳେଇଲା, ସେତେବେଳେ କ'ଣ ହେବ? ତାପର ଅବସ୍ଥାରେ କ'ଣ ହେବ ନା, ତାପର ଅବସ୍ଥାରେ ଫଟୋ ସିଷ୍ଟମ୍ 2ଟା ତୁମର ଜାରିତ ହେଇଯିବ। ଫଟୋ ସିଷ୍ଟମ୍ 2 ଜାରିତ ହେଇଗଲା ମାନେ କ'ଣ ହେବ ନା, ତାର ଯେଉଁ ଲ୍ୟୁମେନ୍ ଅଞ୍ଚଳଟା, ଦେଖ, ଲ୍ୟୁମେନ୍ ଅଞ୍ଚଳ, ଏଇଟା ହେଉଛି ଲ୍ୟୁମେନ୍ ଅଞ୍ଚଳ। ଏପଟେ ଏଇ ଚିତ୍ରରେ ଏଇଠି ଲ୍ୟୁମେନ୍ ଅଞ୍ଚଳ। ତେଣୁ ଏଇ ଯେଉଁ ଲ୍ୟୁମେନ୍ ଅଞ୍ଚଳରେ କ'ଣ ହେବ ତୁମର ନା, ଯେଉଁ ଜଳ ଥିବ, ସେ ଜଳକୁ ଏଇ ଫଟୋ ସିଷ୍ଟମ୍ 2 ବିଶ୍ଳେଷଣ କରିବ ବା ବିଘଟନ କରିବ। ବିଘଟନ କରି କେଉଁଥିରେ ପରିଣତ କରିବ ନା, ହାଇଡ୍ରୋଜେନ୍ ଆଉ ଅକ୍ସିଜେନରେ ପରିଣତ କରିବ। ଦେଖିବା କେମିତି। ଦେଖ, ଏଇଠି ତୁମର ଜଳର ଆଲୋକ ବିଶ୍ଳେଷଣ ହେଇଯିବ। ଜଳର କ'ଣ ହେଇଯିବ? ଆଲୋକ ବିଶ୍ଳେଷଣ ହେଇଯିବ। ଜଳର ଆଲୋକ ବିଶ୍ଳେଷଣ ହେଇକି ସେଥିରୁ କ'ଣ ବାହାରିବ? ହାଇଡ୍ରୋଜେନ୍ ଏବଂ ଅମ୍ଳଜାନ ସୃଷ୍ଟି ହେବ। କିଏ କରାଇବ ନା, ତୁମର Photo system 2। ତେଣୁ ଆଲୋକ ବିଶ୍ଳେଷଣ ହେଲା ପରେ ଜଳର ଏଇଠି ଆଲୋକ ବିଶ୍ଳେଷଣ ଦେଖ କେମିତି ଜଳ ଭାଙ୍ଗୁଛି। ତେଣୁ ଉଜାନାୟନ ବାହାରିବ ଏବଂ ଅମ୍ଳଜାନ ଗ୍ୟାସ ସୃଷ୍ଟି ହେବ। ଅମ୍ଳଜାନ ଗ୍ୟାସ ପତ୍ର ସ୍ତୋମ ଦେଇକି ବାୟୁମଣ୍ଡଳକୁ ନିର୍ଗତ ହେବ। ଅମ୍ଳଜାନ ଗ୍ୟାସ ନିର୍ଗତ ହେଇଯିବ ପତ୍ରର ସ୍ତୋମ ଦେଇକି ବାୟୁମଣ୍ଡଳକୁ। ତମର କ'ଣ ତାପରେ ହେବ ନା ଯେଉଁ ରହିଲା ତମର ଉଜାନାୟନ ଗୁଡ଼ିକ, ଉଜାନାୟନ ଗୁଡ଼ିକ କ'ଣ ହେବ, ଏଇ ଲ୍ୟୁମେନ୍ ଭିତରେ ଜମା ହେଇଯିବ। ଏଚ୍ ପ୍ଲସ୍ ଆୟନ ଗୁଡ଼ାକ, ଏଚ୍ ପ୍ଲସ୍ ଆୟନ ଗୁଡ଼ାକ ଲ୍ୟୁମେନ୍ରେ ସବୁ ଜମା ହେବ। ଲ୍ୟୁମେନ୍ରେ ଯେତେବେଳେ ଏଚ୍ ପ୍ଲସ୍ ଆୟନ ଜମା ହେବ, ଫଳରେ କ'ଣ କ'ଣ ହେବ ନା ଲ୍ୟୁମେନ୍ରେ ତୁମର ଏଚ୍ ପ୍ଲସ୍ ଆୟନ ଜମା ହେଲେ ତୁମର କ'ଣ ହେବ ନା ଅଧିକ ଏଚ୍ ପ୍ଲସ୍ ଆୟନ ଜମା ହେବା ଦ୍ୱାରା ଲ୍ୟୁମେନ୍ରେ ଏହାଦ୍ୱାରା ଏକ ପ୍ରକାର ଅବକ୍ରମ ବା ବଳ ସୃଷ୍ଟି ହେବ। ଏହାଦ୍ୱାରା ଏକ ପ୍ରକାର କ'ଣ ସୃଷ୍ଟି ହେବ ନା ଅବକ୍ରମ ବା ବଳ ସୃଷ୍ଟି ହେବ। ଏହି ବଳ ଦ୍ୱାରା, ଏହି ବଳ ଦ୍ୱାରା ଏଇ ଯେଉଁ ଅବକ୍ରମ ବା ବଳ ସୃଷ୍ଟି ହେଉଛି, ଏହି ବଳ ଦ୍ୱାରା କ'ଣ ହେବ ନା ଏହି ବଳ ଦ୍ୱାରା ତୁମର ଯେଉଁ ନିମ୍ନ ଶକ୍ତି ସମ୍ପନ୍ନ ଏଡିପି, ନିମ୍ନ ଶକ୍ତି ସମ୍ପନ୍ନ ଏଡିପି, ଦେଖ ନିମ୍ନ ଶକ୍ତି ସମ୍ପନ୍ନ ଏଡିପି ତୁମର ଉଚ୍ଚ ଶକ୍ତି ସମ୍ପନ୍ନ ଏଟିପିରେ ପରିଣତ ହେବ। ନିମ୍ନ ଶକ୍ତି ସମ୍ପନ୍ନ ଏଡିପି ତୁମର ଉଚ୍ଚ ଶକ୍ତି ସମ୍ପନ୍ନ କେଉଁଥିରେ ପରିଣତ ହେଇଗଲା, ଏଟିପିରେ ପରିଣତ ହେଇଯିବ। ବୁଝିହେଲା ନା ବୁଝିଲାନି? ବର୍ତ୍ତମାନ ଆମର କ'ଣ ବାହାରିଲା ନା ଆମର ବାହାରିଲା ଗୋଟେ NADPH। ଦେଖ NADPH ବାହାରିଛି ଫଟୋ ସିଷ୍ଟମ୍ 1ରୁ। ତାପରେ ଫଟୋ ସିଷ୍ଟମ୍ 2 ଯେତେବେଳେ ଆଲୋକ ବିଶ୍ଳେଷଣ କଲା, ଅମ୍ଳଜାନ ଗ୍ୟାସ ବାୟୁମଣ୍ଡଳକୁ ନିର୍ଗତ ହେଲା ଏବଂ ଯେଉଁ ଏଚ୍ ପ୍ଲସ୍ ଗୁଡ଼ାକ ତୁମର ଲ୍ୟୁମେନ୍ରେ ଜମା ହେଲା, ସେଇ ଏଚ୍ ପ୍ଲସ୍ ପ୍ଲସ୍ ଗୁଡ଼ାକ ଯେଉଁ ଆମର କ'ଣ ସୃଷ୍ଟି କଲା ନା ଗୋଟେ ବଳ ସୃଷ୍ଟି କଲା, ଗୋଟେ ଅବକ୍ରମ ସୃଷ୍ଟି କଲା। ଯେଉଁ ଅବକ୍ରମ ଦ୍ୱାରା କ'ଣ ହେଲା ଆମର ନା ଆମେ ଯଦି ଦେଖିବା ସେ ଅବକ୍ରମ ଦ୍ୱାରା କ'ଣ ହେଇଛି ନା ନିମ୍ନ ଶକ୍ତି ସମ୍ପନ୍ନ ଏଡିପି ଅଧିକ ଶକ୍ତି ସମ୍ପନ୍ନ ଏଟିପିରେ ପରିଣତ ହେଇଗଲା। ତାମାନେ ଏଡିପି ପରିଣତ ହେଇଗଲା ବର୍ତ୍ତମାନ କେଉଁଥିରେ, ଏଟିପି। ବୁଝିହେଉଛି ନା ବୁଝୁଛନ୍ତି? ତେଣୁ ଆଲୋକ ଶ୍ଲେଷଣର ଶେଷ ପର୍ଯ୍ୟାୟରେ ଆମେ କ'ଣ ପାଇଲେ ନା ଆମେ ପାଇଲେ NADPH ଏବଂ ଦେଖ ପାଇଲେ NADPH, ଏଇଠି ପାଇଛେ ATP, ଏଠି ଅଛି ତୁମର O2 ବାୟୁମଣ୍ଡଳକୁ ପଳାଉଛି। ଏଇ ଦୁଇଟାଙ୍କ ତୁମର ଦରକାର ହେବ କେଉଁଥିରେ ନା ଅନ୍ଧକାର ପ୍ରକ୍ରିୟା। ତେଣୁ ମାନେ ଏଇଟାକୁ ଟିକେ ଠିକ୍ ଭାବେ ନୋଟ୍ କରିବ, ନୋଟ୍ କରିକି ପଏଣ୍ଟ ୱାଇଜ୍ ସବୁ ଲେଖିବ। 4-5ଟା ପଏଣ୍ଟ ହେବ। ମେନ୍ ମେନ୍ ପଏଣ୍ଟ ମୁଁ ତୁମକୁ କହିଲି, ଫଟୋ ସିଷ୍ଟମ୍ 1 କଥା ଲେଖିବ, ଫଟୋ ସିଷ୍ଟମ୍ 2 କଥା ଲେଖିବ, ତାପରେ ଇଏ କେମିତି NADPH କେମିତି ସୃଷ୍ଟି ହେଉଛି ଲେଖିବ, ADPରୁ ATP କେମିତି ସୃଷ୍ଟି ହେଉଛି ଲେଖିବ। ଏ ଲେଖିଦେଲେ ବାସ୍ 4ଟା କିମ୍ବା 5ଟା ପଏଣ୍ଟରେ ତୁମେ ଏହାକୁ କମ୍ପ୍ଲିଟ୍ କରିପାରିବ।